ନ୍ୟୁଜ୍ ୱାନ୍ ଓଡ଼ିଆରେ ଖବର ବାଜିଲା କବି ସୂର୍ଯ୍ୟ ବିଦ୍ୟାପୀଠରେ ଯୁଗ୍ମ ତଦନ୍ତ ହେଲା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ସର୍ବପୁରାତନ କବି ସୂର୍ଯ୍ୟ ବିଦ୍ୟାପୀଠରେ ପ୍ରଧାନ ଶିକ୍ଷକଙ୍କ ମନମାନି ପାଇଁ ଗତ ଦୁଇ ଦିନ ତଳେ ଖବର ପ୍ରସାରଣ କରାଯାଇଥିଲା। ନବମ ଦଶମ ଶ୍ରେଣୀ ଅନ୍ତେବାସୀଙ୍କୁ ଠିକ୍ ଭାବେ ଖାଦ୍ୟ ନ ଦେବା, ଦିନରେ ଦୁଇଥର ଅନୁପଯୁକ୍ତ ଖାଦ୍ୟ ଦେବା ତଥା ବିଭିନ୍ନ ସମସ୍ୟାକୁ କେନ୍ଦ୍ର କରି ଗତ 31 ତାରିଖ ଦିନ ରାତିରେ 39 ଜଣ ଛାତ୍ର ହଷ୍ଟେଲ ଛାଡ଼ି ଲୁଚି ପଳାଇଥିଲେ। ତିନି ଦିନ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ 5ଟି ପିଲା ଆସିଥିବା ପ୍ରଧାନ ଶିକ୍ଷକ ସୁନୀଲ ରଥ ପ୍ରତିକ୍ରିୟା ରଖିଛନ୍ତି। ତଦନ୍ତ ବେଳେ ବହୁ ସମସ୍ୟା ଜର୍ଜରିତ ବିଦ୍ୟାଳୟ ବୋଲି ତଦନ୍ତ ଦଳ ଅନୁଭବ କରିଥିବା ଜଣାପଡ଼ିଛି। ସ୍କୁଲ ସମସ୍ୟା ନେଇ ଆଜି ସକାଳେ ଏକ ଯୁଗ୍ମ କମିଟି ନାରାୟଣପୁର ପ୍ରାଥମିକ ବିଦ୍ୟାଳୟ ଓ ନୂତନ 5ଟି ସ୍କୁଲ କବି ସୂର୍ଯ୍ୟ ବିଦ୍ୟାପୀଠକୁ ତଦନ୍ତରେ ଆସିଥିଲେ। ଅପରାହ୍ନ 3ଟାରେ ତଦନ୍ତ କରି ଫେରିଥିଲେ। ତିନି ଜଣିଆ ତଦନ୍ତ ଟିମ୍ ମଧ୍ୟରେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଦେବରଞ୍ଜନ ଦାସ, କବି ସୂର୍ଯ୍ୟନଗର ବିଡ଼ିଓ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ ଓ ବିଇଓ ଅଭିମନ୍ୟୁ ସାହୁ ରହିଥିଲେ। ହଷ୍ଟେଲ ଛାତ୍ରଙ୍କ ବ୍ୟାଙ୍କ ଖାତାକୁ କେବେ ବି ଟଙ୍କାଟିଏ ନ ଆସିବା ଘଟଣା, କବି ସୂର୍ଯ୍ୟ ବିଦ୍ୟାପୀଠ କୋଠାକୁ ସଂସ୍କୃତ ଶିକ୍ଷା ବିଭାଗ ଅଧ୍ୟକ୍ଷ ବିନା ଅନୁମତିରେ ଭାଙ୍ଗିବା, ପୁରୁଣା କୋଠାର ମୂଲ୍ୟବାନ କାଠ, ଟିଣ ଓ ଲୁହା ସାମଗ୍ରୀ ବିନା ନିଲାମରେ ବିକ୍ରି କରିବା, ପିଲାମାନେ ନିଜ ଘରକୁ ଚାଲିଯିବା ସମୟରେ ମଧ୍ୟାହ୍ନ ଭୋଜନ ହରିଲୁଟ୍ ଘଟଣା, ହଷ୍ଟେଲ ଜଏନ୍ ବେଳେ 300 ଟଙ୍କା ଓ SLC ଉଠାଇବା ବେଳେ 500 ଟଙ୍କା ପିଲାଙ୍କଠୁ ଆଦାୟ, ପ୍ରତି ପିଲାଙ୍କୁ 33 ଟଙ୍କାରେ ଦୁଇଥର ନିମ୍ନମାନର ଖାଦ୍ୟ ଦେବା, କୋଭିଡ୍ ସମୟରେ ପିଲାଙ୍କ ଟଙ୍କା ହରିଲୁଟ୍, ପରୀକ୍ଷା ଚାନ୍ଦା ପାଇଁ 100 ଟଙ୍କା ବେନିୟମ ଆଦାୟ, ଆହାର କେନ୍ଦ୍ରର ଖାଦ୍ୟ ବଣ୍ଟନ, ସପ୍ତାହରେ 2ଥର ଅଣ୍ଡା ଦେବାର ପ୍ରାବଧାନ ରହିଥିଲେ ବି ମାସରେ ଥରେ ଦିଆଯିବା, ଏହିଭଳି ଅନେକ ସମସ୍ୟାକୁ ନେଇ ତଦନ୍ତ ଟିମ୍ ଅନୁଧ୍ୟାନ କରିଥିଲେ। କିନ୍ତୁ ଏହି ଅନୁଧ୍ୟାନରେ ରହିଯିବ କି କାର୍ଯ୍ୟାନୁଷ୍ଠାନ ହେବ ତାହା ଦେଖିବାକୁ ବାକି ରହିଲା। ତେବେ ତଦନ୍ତ ସମ୍ପର୍କରେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଦେବରଞ୍ଜନ ଦାସଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବାରୁ ସେ କହିଲେ ଯେ ସବୁ ରିପୋର୍ଟ ଦିଆଯିବ ଏବଂ ଆପଣମାନଙ୍କୁ କହିବାର କୌଣସି ଯଥାର୍ଥତା ନାହିଁ କହି କାର୍ରେ ଚାଲିଯାଇଥିଲେ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ .in।